ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ମାଧ୍ୟମରେ ବିଭିନ୍ନ ବନ ସୁରକ୍ଷା ସମିତିରେ ଅବିରତ ଓ ନିରନ୍ତର ଭାବରେ ଜଙ୍ଗଲ ଓ ଗ୍ରାମ ବିକାଶର ପ୍ରକ୍ରିୟା ଚାଲି ଆସୁଅଛି। ଗ୍ରାମ ବିକାଶ, ଯୋଉଥିରେ ଜୀବନ ଓ ଜୀବିକା ବୃଦ୍ଧି ପରିପ୍ରେକ୍ଷୀରେ ବନ ସୁରକ୍ଷା ସମିତି ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ଓ ସଭ୍ୟାମାନଙ୍କୁ ବିଭିନ୍ନ ବୃତ୍ତି ଓ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରାଯାଇ ଆସୁଛି। ତନ୍ମଧ୍ୟରୁ ବିଗତ 9 ତାରିଖ 1 ମାସ 2023 ଦିନ ଏକ ଦିବସୀୟ ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଔଷଧୀୟ ବୃକ୍ଷରୁ ପ୍ରାପ୍ତ ଉତ୍ପାଦ ସମୂହକୁ ନେଇ କ୍ଲଷ୍ଟର ଗଠନ ପାଇଁ ବନ ସୁରକ୍ଷା ସମିତି ସ୍ତରୀୟ ସଂଗ୍ରହକାରୀଙ୍କ ନିମନ୍ତେ ତାଲିମ ବିଷୟବସ୍ତୁ ଉପରେ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ ଆଠଟି ଭିଏସ୍ଏସ୍ ରୁ 60 ଜଣ ତାଲିମ ଗ୍ରହଣକାରୀ ଅଂଶଗ୍ରହଣ କରିଥିଲେ। ତାଲିମଟିରେ ଛଅ ଗୋଟି ଔଷଧୀୟ ବୃକ୍ଷ ତଥା ହରିଡା, ବାହାଡା, ଧାତକୀ ଫୁଲ ଆଦି ଦ୍ରବ୍ୟ ଉପରେ ପ୍ରକଳ୍ପ ପରିଚାଳନା କାର୍ଯ୍ୟାଳୟ ଓ ଡାବର ଇଣ୍ଡିଆରୁ ଆସିଥିବା ତାଲିମଦାତାମାନେ ତାହାର ଔଷଧୀୟ ଉପକାରିତା, ପ୍ରକ୍ରିୟାକରଣ ସହିତ ବ୍ୟବସାୟିକ ଫାଇଦା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ। ଧାତକୀ ଫୁଲ ସମସ୍ତ ଭିଏସ୍ଏସ୍ ଏବଂ ସୀମାବର୍ତ୍ତୀ ଗ୍ରାମରେ ସହଜରେ ଉପଲବ୍ଧ ହେଉଥିବାରୁ ସମସ୍ତ ଅଂଶ ଗ୍ରହଣକାରୀ ଉପରୋକ୍ତ ଦ୍ରବ୍ୟକୁ ପ୍ରାଧାନ୍ୟ ଦେବା ସହିତ ଅନ୍ୟାନ୍ୟ ଦ୍ରବ୍ୟକୁ ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାପରେ ତିନୋଟି ନୋଡାଲ ସ୍ୱୟଂ ସହାୟକ ଗୋଷ୍ଠୀ ଯଥାକ୍ରମେ କୁନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ପାକେଲଖୋଲ, ମା ଘଣ୍ଟେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଭୀମଜୋର ଓ ଶୁଭ କଳସ ସ୍ୱୟଂ ସହାୟକ ଗୋଷ୍ଠୀ କୁକେରମା ସମସ୍ତ ସଂଗ୍ରହର ଦାୟିତ୍ୱ ବହନ କରି 5.85 କୁଇଣ୍ଟାଲ, 3 କୁଇଣ୍ଟାଲ ଓ 10 କୁଇଣ୍ଟାଲ ପ୍ରକ୍ରିୟାକୃତ ଧାତକୀ ଓ ବାହାଡା ସଂଗ୍ରହ କରିଥିଲେ। ବାଗଦିହି ସ୍ଥିତ ଅଗ୍ରୱାଲ ଟ୍ରେଡରକୁ ବିକ୍ରି କରି ଲାଭବାନ ହୋଇଥିଲେ। ମୋର ନାଁ ଲକ୍ଷ୍ମୀ ମୁଣ୍ଡା। ମୁଇଁ ଖୁଜୁରିଆପଡ଼ା ଭିଏସ୍ଏସ୍ର ଜଣେ ମେମ୍ବର। ଆଉ ଧାତୁନ ଫୁଲ ଆଗରୁ ଟୁଲୁଥିନୁ ଯେ ଭଲସେରେ ବିକ୍ରି ନି ହେଉଥିଲା, ରୋଜଗାର ନି ହେଉଥିଲା। ବେଲେ ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ ମାନେ ଆଇଲେ, ବତାଲେ, ଟ୍ରେନିଂ ଦେଲେ, ଟୁଲବ କେନ୍ତା, ଶୁଖାବ କେନ୍ତା, ବସ୍ତାଥି ରଖବ କେନ୍ତା ବୋଇଲେ। ବେଲେ ଫେର୍ ଦେ ବିକବାର ବି ସୁବିଧା କରିଦେଲେ ଆଉ ଭଲ ବିକ୍ରି ବି ହେଲା ଆଉ ଆଉ ଭଲ ଦି ପଇସା ବି କମାଲୁ। ଯଦି ଏନ୍ତା ସବୁ ବର୍ଷ ଭିଏସ୍ଏସ୍ ମାଧ୍ୟମରେ କିଣା ହେବା, ଆମେ ମା ମାନେ ଭଲ ଦୁଇ ପଇସା ରୋଜଗାର କରିପାରିବୁ ବୋଲି ଆମର ଆଶା ଅଛି।